ସ୍ୱାମୀଙ୍କ ମୃତ୍ୟୁକୁ 20 ବର୍ଷ ବିତିଲାଣି, ହେଲେ ମିଳୁନି ବିଧବା ଭତ୍ତା। ଆବାସ ଯୋଜନାରେ ଘରଟିଏ ବି ସାତ ସପନ ପାଲଟିଛି। ଏହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଳିହାତି ଗାଁର ବାସନ୍ତୀ ଦେହୁରୀ। ପରିଣତ ବୟସରେ ଆହାପଦେ କହିବାକୁ କେହି ନଥିବା ବେଳେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଆଜିକୁ ଦୀର୍ଘ ବର୍ଷ ତଳେ ସ୍ୱାମୀ ବିକର୍ତ୍ତନ ଦେହୁରୀଙ୍କର ମୃତ୍ୟୁ ହୋଇଥିଲା। ବିବାହ ପରେ ପୁଅ ଝିଅ ନିଜ ନିଜ ବାଟରେ, ଏବେ ଝାଟିମାଟି କୁଡ଼ିଆ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବିଧବା ବାସନ୍ତୀ। 10-20 ବର୍ଷ ହେଲାଣି ବାପ ମୁଁ ଏରକମ ଅସୁବିଧାରେ ରହୁଛୁ, ଆଉ ଭତ୍ତା ମତା ପକଉଛୁ ମିଳୁନାହିଁ, ଆଉ ଚାଉଳ 5 କିଲୋ ଦେଉଛନ୍ତି, ଚାଉଳ 5 କିଲୋରେ ମୁଁ ଚଳିପାରୁନାହିଁ, ଗାଁକୁ ବେଲା କିନ୍ତି ବେଳେବେଳେ ମାଗତେ ଚାଲି ଯାଉଛୁ, ଆଉ ଦେହ ସରିପା ହେଲା ବେଳକୁ, ଆଉ ଦେହ ସରିପା ଯେତେବେଳେ ଭଲ ହେଉଛୁ ମୁଁ ପୋଖରୀ ଗଡ଼ିଆରେ ଗେଣ୍ଡା ସାମୁଠିକି ଗାଁର ବିକିକି ମାଝି ସାହିରେ ଖାଉଛୁ, ଆଉ ବୁଲ କେତେଥର ଗନିନି, କେତେଥର ଆଙ୍କକୁ ଦେନିନି, ସରପଞ୍ଚ ପାଖକୁ ଗନିନି, ଆଉ ସରପଞ୍ଚ କହୁଛୁ ହେଇ ହବ, ଆଉ ବିଡ଼ିଓ ଗୋଟେ ଆସିଥିଲା ସିଏ ବି କହିଲା ହଁ ହେଇଯିବ, ଆଉ ତୁମେ ଗୋଟେ ଭତ୍ତା ପକେଇ ଦିଅ, ଆଉ ଗୋଟେ ଭତ୍ତା ପକେଇଦେଲେ ହବ, କେତେଥର ସାର ମୁଁ ଯିମି ବଡ଼ସାହି, ପଇସା ପତ୍ର ନଥିଲାକୁ, ଆଉ ଇଆଡ଼େ ରୋଗୀ ଲୋକ ମୁଁ, ମୋ ଗୋଡ଼ ହାତ ମଝିରେ ପଡ଼ିଯାଇଥିଲା, ଏରକ ଔଷଧ କଷା ଖାଇକିରି ଭଲ ହେଇକି ଚାଲୁଛୁ। କେମିତି ଦେଖିବା, ଆଉ ତ ସରକାର ତାଙ୍କ ଦେଉନାହାନ୍ତି, ଆମେ ଆଉ କିସ କରିବା, ତାଙ୍କେ ଦେନେ ସିଏ ସେଇ 5 କିଲୋ ଚାଉଳ ଚଳନ୍ତା ନା, ସେ 5 କିଲୋ ଚାଉଳକୁ ଯଦି 35 କିଲୋ କରିଦିଅନ୍ତା ସେ ତ ଚଳନ୍ତା, ଆଉ ତ ଭତ୍ତା ନାହିଁ, ଘର ନାହିଁ, ସେ ସେଇ ଜରି ତ ପଲିଥିନ ଘେରେଇକି ରହିଛି, ସବୁଦିନ ତାର ପଲିଥିନ ଘେରେଇକି ରହିଛି, ସ୍ୱାମୀ ମରିଗଲାଣି 10-20 ବର୍ଷ ହେଇଗଲାଣି, ଆଉ ସେଇ ଅବସ୍ଥାରେ ସିଏ ଚଳୁଛୁ, ଆଉ ତେଣୁ ଆଉ କିସ କରାଯିବ। ଭତ୍ତା ଓ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ଅନେକ ଥର ଜଣାଇଛନ୍ତି ବାସନ୍ତୀ, ହେଲେ ଆଜି ଯାଏ ଗୁହାରି କାହାରି କାନରେ ପଡ଼ିନାହିଁ। ତେବେ ବାସନ୍ତୀଙ୍କ ଭଳି ଗାଁର ଅନେକ ଗରିବ ଅସହାୟ ସରକାରୀ ଯୋଜନାରୁ ବଞ୍ଚିତ। ପାଉଁଶିଆ ପଞ୍ଚାୟତର ମାଇନ୍ ସରେନ୍ଙ୍କ ଆବାସରେ ଘର ଖଣ୍ଡିଏ ପାଇଁ ଅର୍ଗସରେ ପୂର୍ବରୁ ଖବର ପ୍ରସାରଣ ହୋଇଛି, ହେଲେ ଆଜି ଯାଏ ତାଙ୍କୁ ଘର ମିଳିଲା ନାହିଁ। ସେପଟେ ସମାଜସେବୀ କହିଛନ୍ତି ସରକାରୀ ଯୋଜନାର ପ୍ରକୃତ ଲାଭ ଧନୀ ଶ୍ରେଣୀର ଲୋକ ଉଠାଉଛନ୍ତି। ଦୁଃଖ ସୁଖ କରେ, ଗାଣା ଫାଣା ସାଙ୍ଗେ ଆଉ ଗାଁ ସାହେବ ମାଗେ, ମାଖି ଚଳନ୍ତି। 5 କିଲୋ ଚାଉଳ ଯାହା ପାଉଛନ୍ତି ତା ଛଡ଼ା ଆଉ ସୁବିଧା କିଛି ନାହିଁ, ଯେ ମାଗି ଯାଇଛି ଚଳୁଛି, ଆଉ କିଛି ସୁବିଧା ନାହିଁ, କାମ ଦାମ ତ ନାହିଁ, ଯାହା ଚତୁର୍ମାସିଆ କାମ ମିଳେ, କାମ ଦାମ ଭଲ କରିପାରନ୍ତି ନାହିଁ, ଯାହା ଦିନ ହେଲେ ଯାଆନ୍ତି ମାଗିତେ। ତ ବଡ଼ସାହି ବ୍ଲକର 30 ପଞ୍ଚାୟତ ମଧ୍ୟରେ ବାସନ୍ତୀ ଭଳିଆ ଅନେକ ଜନ ଗରିବ ଗୁରୁବା ଲୋକ, ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନେ ସେଇଭଳିଆ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ତାର ଏକମାତ୍ର ପ୍ରମୁଖ କାରଣ ହେଉଛି ଆଜ୍ଞା, ଦେଖନ୍ତୁ, ବ୍ଲକ ସ୍ତରର ପ୍ରଶାସନ ଏବଂ ଗ୍ରାମ ପଞ୍ଚାୟତ ସ୍ତରର ପ୍ରଶାସନ, ଏମାନଙ୍କ ମଧ୍ୟରେ ଯେଉଁ ଗରିବ ଲୋକଙ୍କୁ ଠିକ୍ ଠାକ୍ ଭାବରେ ଚିହ୍ନଟ କରି ସିଲେକ୍ସନ୍ କରି ସାମ୍ନାକୁ ଆଣି ତାଙ୍କୁ ଆମେ ଚୟନ କରିବାରେ ପୁରା ଅବହେଳା କରୁଛନ୍ତି। ତେଣୁ ସେଇଥିପାଇଁ ବାସନ୍ତୀ ଭଳିଆ ଅନେକ ବଡ଼ସାହି ବ୍ଲକର 30 ପଞ୍ଚାୟତରେ ଜନସାଧାରଣ ଗରିବ ଗୁରୁବା ଲୋକ ତାଙ୍କର ପ୍ରକୃତ ହକ୍ ପାଇବାରୁ ସେମାନେ ବଞ୍ଚିତ ରହୁଛନ୍ତି। ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ବାସନ୍ତୀ ମାଇନ୍ ସରେନ୍ଙ୍କ ଭଳି ଗରିବଙ୍କ କ୍ଷେତ୍ରରେ ଏସବୁ ଫେଲ୍ ମାରିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।